କେଶ ସମସ୍ୟାରୁ ମୁକ୍ତି ଦିଏ ହଳଦୀ। ଘରେ ଦୈନନ୍ଦିନ ଆମେ ହଳଦୀ ବ୍ୟବହାର କରିଥାଉ। ହଳଦୀ କେବଳ ଖାଦ୍ୟକୁ ରଙ୍ଗୀନ କରିନଥାଏ, ସ୍ୱାଦିଷ୍ଟ ମଧ୍ୟ କରିଥାଏ। ତେବେ ହଳଦୀରେ ବହୁ ଆୟୁର୍ବେଦିକ ଗୁଣ ଭରି ରହିଛି। ଦୈନିକ ହଳଦୀ ବ୍ୟବହାରରେ ଅନେକ ରୋଗରୁ ମୁକ୍ତି ଦେଇଥାଏ। ବିଶେଷ କରି ହଳଦୀ ବ୍ୟବହାର ଯୋଗୁଁ କେଶଜନିତ ସମସ୍ୟାର ସମାଧାନ ହୋଇଥାଏ। ହଳଦୀ ତ୍ୱଚା ଉଜ୍ଜଳ କରିବା ସହ କେଶ ସମସ୍ୟାରୁ ଉପଶମ ଦେଇଥାଏ। ଯଦି ଆପଣ ରୂପି ସମସ୍ୟାରେ ପଡ଼ିଛନ୍ତି, ତେବେ ହଳଦୀ ବ୍ୟବହାର ଦ୍ୱାରା ଏଥିରୁ ମୁକ୍ତି ମିଳିପାରିବ। ଏହାକୁ ଆମେ ନେଚୁରାଲ କଣ୍ଡିସନର ଭାବେ ବ୍ୟବହାର କରିପାରିବା। ସବୁଠାରୁ ବଡ଼ କଥା ହେଲା, ହଳଦୀ ବ୍ୟବହାର କଲେ କିଛି ପାର୍ଶ୍ୱ ପ୍ରକ୍ରିୟା ହୋଇନଥାଏ। କେବଳ ରୂପି ସମସ୍ୟା ନୁହେଁ, ହଳଦୀ କେଶ ଝଡ଼ିବା ରୋକିବା ସହ କେଶକୁ ଚମକ ଦେଇଥାଏ। ଏହା ସହ ବିଭିନ୍ନ ସଂକ୍ରମଣରୁ ମଧ୍ୟ ରକ୍ଷା କରିଥାଏ। ମୁହଁରେ ଚମକ ଆଣିଥାଏ ହଳଦୀ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୁନ୍ଦରୀ ହେବାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଆଜିର ବ୍ୟସ୍ତବହୁଳ ଜୀବନ ପାଇଁ ଅନେକ ନିଜ ଚେହେରାର ଉପଯୁକ୍ତ ଯତ୍ନ ନେଇପାରୁନାହାନ୍ତି, ଫଳରେ ଅଳ୍ପ ବୟସରୁ ଚେହେରାରେ ରିଙ୍କିଲ୍ ଆସିଯାଉଛି, ମୁହଁରେ କଳା ଦାଗ ହେଉଛି। ପ୍ରଦୂଷଣ ପାଇଁ ଆମମାନଙ୍କର ଚେହେରାର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଉଛି। ପୁଣି ସୂର୍ଯ୍ୟଙ୍କ ଅତିବାଇଗଣି ରଶ୍ମି ଯୋଗୁଁ ମୁହଁ ଝାଉଁଳି ପଡ଼ୁଛି। ଯଦି ଏଭଳି ସମସ୍ୟା ଆପଣଙ୍କର ହେଉଛି, ତେବେ ବ୍ୟସ୍ତ ହେବାର ନାହିଁ। ଆପଣ ଘରେ ବସି ଅଳ୍ପ ସମୟ ଭିତରେ ମୁହଁରେ ଚମକ ଆଣିପାରିବେ। ଘରେ ଥିବା ହଳଦୀ ବ୍ୟବହାର କରି ଆପଣ ସୁନ୍ଦରୀ ହୋଇଯିବେ। ରୋଷେଇ ଘରେ ଥିବା ହଳଦୀ ପେଷ୍ଟ ହେଉଛି ଆଣ୍ଟି ଏଜିଙ୍ଗା। ହଳଦୀ ମୁହଁରେ ଲଗାଇଲେ ଆପଣ ତୁରନ୍ତ ସତେଜ ଚେହେରା ପାଇପାରିବେ। ଏଥିପାଇଁ ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। 2 ଚାମଚ ମଇଦା, 1 ଚାମଚ ହଳଦୀ ପାଉଡର, 1 ଚାମଚ କ୍ଷୀର ଏବଂ 1/2 ଚାମଚ ମହୁ ମିଶାଇ ମୁହଁରେ ଲଗାନ୍ତୁ। ଆଉ ଏହି ପେଷ୍ଟ ମୁହଁରେ ଲଗାଇ 15 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଶୁଖିଗଲା ପରେ ଆସ୍ତେ ଆସ୍ତେ ହାତ ପାପୁଲୁରେ ମୁହଁକୁ ଘଷନ୍ତୁ ଏବଂ ଥଣ୍ଡା ପାଣିରେ ମୁହଁ ଧୁଅନ୍ତୁ। ଶୋଇସାରିବା ପରେ ଆପଣ ଫରକ ଜାଣିପାରିବେ। ଆପଣଙ୍କର ମୁହଁ କୋମଳ ହେବା ସହ ସତେଜ ଲାଗିବ। ଏହି ପେଷ୍ଟ ତେଲିଆ ମୁହଁ ପାଇଁ ବେଷ୍ଟ ମେଡ଼ିସିନ୍। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ବା ଆଗାମୀ ଭିଡ଼ିଓରେ ଆପଣ କେଉଁ ଟପିକ୍ ଦେଖିବେ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।